माँ ठारू बड़ मिछई ए दुनिया रे आउ केही पी नाही। जेते बले ता छुआटा राहा फटे कांदु थाए सेते बले माँ कहे चुप हेई जा रे धन तोते आकाशर जह्न आणिकि देवी। सेते बले माँ मिछ कहे सेते बले माँ टा मिछई हेई जाए। जेते बले छुआटा खाए नाही सेते बले माँ कहे खाई दे रे बापा नले काउ आसी तोर सबु खाइबा खाई दब। सेते बले माँ मिछ कहे सेते बले माँटा मिछई हेई जाए। जेते बले छुआटा न शोई अछट होउतुबो सेते बले माँ कहे शोई पड़े धन नहले तोते बाइया आसी नेई जीव। सेते बले माँ मिछ कहे सेते बले माँटा मिछई हेई जाए। जेते बले दस गुंडा खुआई माँ मिछरे कहे तीनी गुंडा खाइचु आउ दि गुंडा खाई दे लो बापा। केते दुख दबु दे रे कालिया नाटक केते दुख दबु दे रे कालिया रचना निर्देशना इंजीनियर आशुतोष महापात्र संगीत एक कृपा सुंदु बेहरा एक अनुसार से सलापटी नाटकर एत चर्चित जे मु कांदुला बेले लोक ताली मार सलापटी होची माँ उपरे माँटा कौन से प्रमाण करा जाए ଗୋଟେ ସିଚୁଏସନ୍ରେ ଘର ଛାଡ଼ି ଯାଉଛୁ ଝିଅଟାକୁ କହୁଛି ଠିକ୍ ଅଛି ମୁଁ ଚାଲିଯିବି ଯିବା ବେଳେ ଗୋଟେ କଥା କହିକି ଯାଉଛି କଥାଟାକୁ ଗଣ୍ଠି କରି ରଖିଥିବ ମା ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା ମା କେବେ ମିଛ କହେନି ମାଟାକୁ ମିଛ କହି ଆସେନି। ହଁ ମା ମିଛ କହେ ମିଛ କହେ ମା ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁ ଥାଏ ସେତେବେଳେ ମା କହେ ଚୁପ୍ ହେଇ ଯା ରେ ଧନ ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ଖାଏ ନାହିଁ ସେତେବେଳେ ମା କହେ ଖାଇ ଦେ ରେ ବାପା ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଶୋଇ ଅଛଟ ହଉଥିବ ସେତେବେଳେ ମା କହେ ଶୋଇ ପଡ଼ରେ ଧନ ନହେଲେ ତୋତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଦଶ ଗୁଣ୍ଡା ଖୁଆଇ ମା ମିଛରେ କହେ ତିନି ଗୁଣ୍ଡା ଖାଇଛୁ ଆଉ ଦି ଗୁଣ୍ଡା ଖାଇ ଦେ ଲୋ ବାପା। ସେତେବେଳେ ମା ମିଛ କହେ ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ ସଂସାରର ଆନନ୍ଦ ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୋତେ ଲୋକପ୍ରିୟ ନାୟକ ମୁଁ ଆଉ କେତେ 30 ବର୍ଷ ହେଲାଣି ନାୟକ କରି କରି କେତେ ନାୟକ ନେଇକି ଆଜି ଯେ ଲୋକପ୍ରିୟ ନାୟକ ସମ୍ମାନରେ ମୋତେ ସମ୍ମାନିତ କରାଗଲା। ଧନ୍ୟବାଦ ଦେଉଛି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ଯେ ଯେଉଁମାନେ ଆମକୁ ସବୁ ଆଣିକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସମ୍ମାନିତ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ପଦକ୍ଷେପ ନୁହେଁ ଯେ ମନୋବଳ ମନର ଆଶା ମନର ଉଦ୍ଦୀପନା ସେତିକି ଉପରେ ନଥିଲେ ଅନ୍ୟକୁ ସମ୍ମାନିତ କରିବା ପାଇଁ କେବେ ସେ ମନ ଯିବନି। ତ ଧନ୍ୟବାଦ ଦେଉଛି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ଯେ ସେ ଏଭଳି ପ୍ରୟାସ ଜାରି ରଖନ୍ତୁ ମୋ ଭଳି ଅନେକ କଳାକାର ସମ୍ମାନିତ ହୁଅନ୍ତୁ। ଓଡ଼ିଶାର ଗର୍ବ ଗୌରବ ଦିନରେ ପାଲଟି ଯାଉ ଏ ତୁଷାର ଚାରିଟେବୁଲ ଟ୍ରଷ୍ଟ ଦିନେ କାହାକୁ ପୁରସ୍କୃତ କରିଥିଲେ କାହାକୁ ସମ୍ମାନିତ କରିଥିଲେ ଏହା ହିଁ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ। ଓଡ଼ିଶା ପାଇଁ ଗର୍ବ ହିଁ ଗୌରବର ବିଷୟ ହେବ। ରହୁଛି ଆଜ୍ଞା।